ଆଜିକାଲି ନୂତନ ପିଢ଼ିମାନେ ଚଳଚ୍ଚିତ୍ରରେ ବିଭିନ୍ନ ଜ୍ଞାନ ଆରୋହଣ କରିବା ପାଇଁ ଚିନ୍ତା କରୁଛନ୍ତି। ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ, ଯେଉଁଟାକି ଆମର ଜଣେ କଳାକାର, ଟେକ୍ନିସିଆନ୍ ଉଦୟନ, ଯିଏକି ଦୀର୍ଘ ଦିନ ଧରି ବିଭିନ୍ନ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ ଏବଂ ଅବିକା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ଼ ସହିତ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଗଢ଼ିଛନ୍ତି, ଯାହା ନାଁ ହେଲା ଯଶସ୍ୱୀ ଫିଲ୍ମ ମେକିଂ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ଫିଲ୍ମ ମେକିଂ ଉପରେ, ଅଭିନୟ ଉପରେ, ସ୍କ୍ରିପ୍ଟ ରାଇଟିଂ ଉପରେ, ଡିରେକ୍ସନ୍ ଉପରେ ଯେଉଁମାନେ ଶିକ୍ଷାଲାଭ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସ୍କୁଲରେ ଆଡ଼ମିସନ୍ ନେଇପାରିବେ, ଏଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇପାରିବେ, ଶିକ୍ଷାଲାଭ କରିପାରିବେ। ତେଣୁକରି ସେମାନଙ୍କର ଯେଉଁ ଆଶା, ଗୋଟେ ଫିଲ୍ମ ବିଷୟରେ ଜ୍ଞାନ ଅର୍ଜନ କରିବେ, ଏଥିରେ ଇନଭଲ୍ଭ ହେବେ, କାମ କରିବେ, ତେଣୁକରି ସେମାନଙ୍କ ପାଇଁ ଅପୂର୍ବ ସୁଯୋଗଟି ସୃଷ୍ଟି ହେଇଛି। ସେମାନେ ଏଇଭଳି ଏକ ସୁନ୍ଦର ସ୍କୁଲରେ ଆଡ଼ମିସନ୍ ନିଅନ୍ତୁ, ଶିକ୍ଷାଲାଭ କରନ୍ତୁ ଏବଂ ସେମାନଙ୍କ ଆଶାକୁ ପୂରଣ କରନ୍ତୁ। ଆଜିକାଲି ନୂତନ ପିଢ଼ିମାନେ ଚଳଚ୍ଚିତ୍ରରେ ବିଭିନ୍ନ ଜ୍ଞାନ ଆରୋହଣ କରିବା ପାଇଁ ଚିନ୍ତା କରୁଛନ୍ତି। ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ, ଯେଉଁଟାକି ଆମର ଜଣେ କଳାକାର, ଟେକ୍ନିସିଆନ୍ ଉଦୟନ, ଯିଏକି ଦୀର୍ଘ ଦିନ ଧରି ବିଭିନ୍ନ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ ଏବଂ ଅବିକା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ଼ ସହିତ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଗଢ଼ିଛନ୍ତି, ଯାହା ନାଁ ହେଲା ଯଶସ୍ୱୀ ଫିଲ୍ମ ମେକିଂ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ଫିଲ୍ମ ମେକିଂ ଉପରେ, ଅଭିନୟ ଉପରେ, ସ୍କ୍ରିପ୍ଟ ରାଇଟିଂ ଉପରେ, ଡିରେକ୍ସନ୍ ଉପରେ ଯେଉଁମାନେ ଶିକ୍ଷାଲାଭ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସ୍କୁଲରେ ଆଡ଼ମିସନ୍ ନେଇପାରିବେ, ଏଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇପାରିବେ, ଶିକ୍ଷାଲାଭ କରିପାରିବେ। ତେଣୁକରି ସେମାନଙ୍କର ଯେଉଁ ଆଶା, ଗୋଟେ ଫିଲ୍ମ ବିଷୟରେ ଜ୍ଞାନ ଅର୍ଜନ କରିବେ, ଏଥିରେ ଇନଭଲ୍ଭ ହେବେ, କାମ କରିବେ, ତେଣୁକରି ସେମାନଙ୍କ ପାଇଁ ଅପୂର୍ବ ସୁଯୋଗଟି ସୃଷ୍ଟି ହେଇଛି। ସେମାନେ ଏଇଭଳି ଏକ ସୁନ୍ଦର ସ୍କୁଲରେ ଆଡ଼ମିସନ୍ ନିଅନ୍ତୁ, ଶିକ୍ଷାଲାଭ କରନ୍ତୁ ଏବଂ ସେମାନଙ୍କ ଆଶାକୁ ପୂରଣ